ଆଜି ତ ଯୋଉମାନେ ଯୋଉ କୁହନ୍ତି ତ ମତେ ଟିକେ ପିଲା ଏମିତି ଦରକାର ଯିଏ ମତେ ବୁଝିପାରୁଥିବ। ବେଶୀ କିଛି ଦରକାର ନାହିଁ, ମୁଁ ମୋ ଇଚ୍ଛା ସବୁ ପୂରଣ କରିଦେବି। ତ ମତେ ଆକ୍ଚୁଆଲି ପୁଅ ହ୍ୟାଣ୍ଡସମ୍ ଦରକାର। ସମସ୍ତେ କୁହନ୍ତି ହ୍ୟାଣ୍ଡସମ୍ କୁ ନେଇକି କରିବୁ କଣ, ମୋର ସେଇଟା ମତେ ସୁନ୍ଦର ପୁଅ ଦରକାର। ଆମର ଲଭ୍ ଷ୍ଟୋରି ଅଧୁରା, ରିଅଲ ଲଭ୍ ଷ୍ଟୋରି ନାହିଁ ଭାଇ। କରିବାର ନାହିଁ, ଆରେଞ୍ଜ ମ୍ୟାରେଜ କରିବାର ଅଛି ତ ବାପା ମା ଖୋଜିବେ, ନିହାତି ଗୋଟେ କୋଟିପତି ଖୋଜିବେ। ବାପା ମା ଖୋଜିଲେ ତ ଭାଇ ସରକାରୀ ଚାକିରିଆ ଡାକ୍ତର ଯଦି ମୋର ଦେଖନ୍ତୁ ଫାଇନାଲି ମୁଁ କହୁଛି ଲଭ୍ ରେ ତ ମୋର ଲଭ୍ ମ୍ୟାରେଜ ତ ମୋର ନାହିଁ, କି ମୋର ଲଭ୍ କରିବାର ନାହିଁ, କି ମ୍ୟାରେଜ କରିବାର ନାହିଁ। ଯୋଉଠି ସବୁ ପ୍ରକାର ପରମିଶନ ଥିବ ମୁଁ ସେଠି ବାହାରି। ତା ମାନେ ନୁହଁ ଯେ ମୁଁ ତାଙ୍କୁ ବି ଡୋମିନେଟ କରିକି ମୁଁ କାମ କରିବି, ସେଇଟା ନୁହଁ। ଚାକିରି ମିଳିଲେ ବାପା ଏବେ ତ ନୁହଁ, ଆଉ କିଛି ଟାଇମ ଯାଉ। କିନ୍ତୁ ଘରେ ଖୋଜିଲା ମାନେ ଆପଣ ଜାଣିଛନ୍ତି ସେ ନିଶ୍ଚୟ କୋଟିପତି ଖୋଜିବେ। ମତେ କହିବାକୁ ଭଲ ପାଇବା ଗୋଟେ ଚିର ସ୍ମରଣୀୟ ଆଜି ବି ହେଇକି ଅଛି, ସେମିତି ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ଚିର ସ୍ମରଣୀୟ ଆଉ ସବୁବେଳେ ଏମିତି ଥିବ। କାମ କରି ଚାଲିଛି, ବହୁତ କଷ୍ଟ। ଏବେ କେଦାରଙ୍କୁ ତ ପାଇଗଲି, କେଦାରଙ୍କ ଛୁଆକୁ ପାଇବା ପାଇଁ ବହୁତ କଷ୍ଟ ନାହିଁ। ଆଉ ଯଦି ବି ଆପଣ ଫୋର୍ସଫୁଲି ଚାହୁଁଛନ୍ତି କାହାକୁ ଭଲ ପାଇବେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ସାରା ଜୀବନ କାନ୍ଦିବେ। ତା ଅପେକ୍ଷା ଏମିତି ରୁହନ୍ତୁ, ଯିଏ ଭାଗ୍ୟରେ ଥିବ ସିଏ ଜମାନାରେ ହଉ କେବେ ବି ମିଶିବାକୁ ଦେଇନି। ସବୁବେଳେ ଅଧୁରା, ରାଧାକୃଷ୍ଣଙ୍କର ଅଧୁରା, କେଦାର ଗୌରୀଙ୍କର ବି ଅଧୁରା। ମୁଁ ବହୁତ କେସ୍ ଦେଖିଛି। ମୁଁ ଆକ୍ଚୁଆଲି ସକାଳୁ ଉଠିଲେ ସବୁବେଳେ ନ୍ୟୁଜ ଘାଣ୍ଟେ, ତ ଏତେ ମୁଁ ଲଭ୍ କେସ୍ ଦେଖିଛି। କିଏ କାହା ସହିତ ପଳେଇଲା, ଆରେ ବାହା ହେଇକି ଲଭ୍ କରିକି ବି ଯଦି ତମେ ମାନେ ପଳଉଛ, ଆଜି ତ ଯୋଉମାନେ ଯୋଉ କୁହନ୍ତି ତ ମତେ ଟିକେ ପିଲା ଏମିତି ଦରକାର ଯିଏ ମତେ ବୁଝିପାରୁଥିବ। ବେଶୀ କିଛି ଦରକାର ନାହିଁ, ମୁଁ ମୋ ଇଚ୍ଛା ସବୁ ପୂରଣ କରିଦେବି। ତ ସିଏ ମତେ ବୁଝିପାରୁଥିବ, ମତେ ସବୁ କଥାରେ ଆସିକି ବାହା ହବା, ମାନେ ଫାଇନାଲି ଜାଣିବେ ଯେ ଇଏ ମୋ ସ୍ୱାମୀ, ଇଏ ହିଁ ଆକୁ ହିଁ ଭଲ ପାଇବେ।